ଆଜି ହେଉଛି ସେଇ ବାତ୍ୟାର ଜନ୍ମଦିନ, ଯେ କି ଆଜକୁ 26 ବର୍ଷ ପଦାର୍ପଣ କଲାଣି ସେ ମହାବାତ୍ୟା। ଆଜି କହିଲେ ମଧ୍ୟ ଶୀତେଇ ଆସୁଛି ଯେ କି ସେଦିନର ଯେଉଁ ମହାବାତ୍ୟା, ମାନେ ଶହ ଶହ ଗୋରୁ, ମୋ ଗାଁର କଥା କହୁଛି, ଶହ ଶହ ଗୋରୁ ଆଜି କିଏ ପଘାରେ ଫିଟି ଯାଇ ତ କିଏ ଡାଳ ପଡ଼ିଛି ମରିଛି ତ। ମୁଁ ମୋ ନିଜେ ଅଙ୍ଗେ ଲିଭେଇଛି। ମୋ ବାପା ସାଙ୍ଗରେ ମୁଁ ସେ ବୋଧେ ଛୋଟିଆଟି ହେଇଥାଏ, ମୋ ବାପାଙ୍କ ସାଙ୍ଗରେ ମୁଁ ଗୋଟେ ବାଛୁରୀ ନେଇଯାଉଥିଲି, ସେ ବାଛୁରୀ ମୋତେ ଟାଣି ନେଇଗଲା। ହଁ, ସାଙ୍ଗେ ସାଙ୍ଗେ ଯାଉ ମୋ ମୁଣ୍ଡ ଉପରେ ଡାଳଟି ପଡ଼ିଥାନ୍ତା, ଅଳ୍ପକେ ବର୍ତ୍ତିଗଲି। ମୁଁ ବି ଆଜି ବି ନଥାନ୍ତି ଆପଣଙ୍କ ଏଇଠି ବାଇଟ୍ ଦେବା ପାଇଁ। ତେଣୁ ଭଗବାନ କରନ୍ତୁ କାହାର ଏମିତି କ୍ଷତି ନ ହଉ। ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ସେତେବେଳେ ପ୍ରବଳ କ୍ଷତି ହେଇଥିଲା, ସମସ୍ତେ ଆକଳନ କରିଥିବେ। ଚାଷ କତୁରୁ, ଗଛ ବୃକ୍ଷ କତୁରୁ, ଗୋରୁ ଗାଈ କତୁରୁ, ଧନ ସମ୍ପତ୍ତି କତୁରୁ ସମସ୍ତ କ୍ଷତି ଘଟିଥିଲା, ଯାହାକି ମୁଁ ନିଜେ ଅଙ୍ଗେ ଲିଭେଇଛି। ଆଜି ସେଦିନ କ'ଣ ମନେ ପଡ଼ିଲେ କ'ଣ? ଆଜି ସେଦିନ ମନେ ପଡ଼ିଲେ ଦେହ ଶୀତେଇ ଆସିବା ସଙ୍ଗୀତ ଆଖିରେ ଲୋତକ ମଧ୍ୟ ଆସିଯାଉଛି ସେ ବେଳର ସେ ଦୃଶ୍ୟ ଦେଖି। ଆଜି ମନେ ହେଉଛି ଆଉ କେମିତି ସେ ଦିନ ନ ଆସୁ କି ଲୋକଙ୍କର ଏମିତି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। 99 ମସିହା ବାତ୍ୟା କଥା ତ ସେ ସ୍ମୃତି ମନରୁ କେବେ ବି ମରିବା ପର୍ଯ୍ୟନ୍ତ ଲିଭିବନି। ଆପଣଙ୍କର ବାତ୍ୟା ଯେତେବେଳେ ବାତ୍ୟାର ପ୍ରଚାର ପ୍ରସାର ହେଲା, ସେତେବେଳେ ଆମେ ରେଡ଼ିଓରେ ପ୍ରଚାର ପ୍ରସାର ଶୁଣିଥିଲୁ। ଆମେ ପ୍ରାୟ ସେଦିନ ରାତି ପ୍ରାୟ ଉଜାଗର ମୁଁ ଥିଲି। ସବୁ ଗାଁର ପ୍ରତି ଘରକୁ ମୁଁ ଟଚ୍ କରୁଥିଲି, ମାନେ କ'ଣ କେମିତି ଅଛନ୍ତି। ଆମ ଘରଠାରୁ କିଛି ଦୂରରେ, ଲୋକେସନ୍ ଠାରୁ ଟିକେ ଡିଷ୍ଟାନ୍ସରେ ଜଣଙ୍କର ଘର, 2 ଜଣ 2 ଭାଇ ରହୁଛନ୍ତି, ତାଙ୍କୁ ଯାଇ ବି ଦେଖା କରି ତାଙ୍କୁ ଇଏ କରିବା। ଆମ ଘରଟା ସେତେବେଳେ ପ୍ରାୟ ଆମ ଗାଁର ଅବସ୍ଥା ସେତେବେଳେ ଗୋଟିଏ କୋଠା ଘର ଥିଲା। ପ୍ରାୟ କିଛି ଲୋକ ରାତି ଅର୍ଦ୍ଧାଧିକ ବେଳକୁ, ମାନେ ଯେତେବେଳେ ପବନର ବେଗ ବଢ଼ିଛି, ମାନେ ଲୋକମାନଙ୍କୁ ସବୁ ସିଫ୍ଟ କରାଯାଇଛି, ସିଫ୍ଟ କରାଯାଇଛି। ମୁଁ ମୋ ବୋଉ ପାଖରେ ଥାଏ, ବାପାଙ୍କୁ ଇଏ କରି ନେଇଯାଇଥାଏ। ସେମାନେ ମୋ ଗାଁରୁ 2 ଜଣ ପୁତୁରା ଗୋଟେ ଭାଇ ଆସିକି ପ୍ରାୟ କହିଲେ ନାଇଁ ନନା ପଳେଇ ଚାଲନ୍ତୁ, ଏମିତି ସବୁ ଲୋକଟିଏ। ମୁଁ ପ୍ରାୟ ସମସ୍ତଙ୍କୁ ଖୋଜିଲି। ଖୋଜିଲା ପରେ ସେ ଘରର କିଛି ମେମ୍ବର ମାନେ ଗାଁର ଯାଇନଥିଲେ, ସେମାନଙ୍କୁ ନେଇ ସେମାନଙ୍କୁ ଛାଡ଼ିଲି। ନଈଟା ଆସି ଲୁଣା ନଦୀଟା ପାଖରେ ଆମ ଗାଁ ଅବସ୍ଥିତ। ଲୁଣା ନଦୀଟା ପ୍ରାୟ ଆମ ଗାଁକୁ ଆସି ଗ୍ରାସ କରିବା ଅବସ୍ଥାରେ ଥିଲା, ଏତେ ଜୋରେ ଖାଇଯାଇଥିଲା। ତାକୁ ଦେଖି ବହୁତ ଭୟଭୀତ ବି ମନରେ ଆସିଲା, ପ୍ରବଳ ଭୟ। ଗାଁ ଭିତରେ ମଇଁଷି ଅମୁକ ଗଛ ଲତା ଭାଙ୍ଗି ପଡ଼ୁଥାଏ। ଗୋଟିଏ ଘର ଭିତରେ ପ୍ରାୟ ଆମେ ଗାଁ ସାରାଟା ଲୋକ ଥିଲୁ, ସୁଦର୍ଶନ ଚୈନୀଙ୍କ ଘରେ। ସେ ଘର ଭିତରେ 2ଟା ଯାକ ଗେଟ୍ ଖୋଲା ରହୁଥିଲା, ଟିକେ ଦ୍ୱାର ଖୋଲା ନ ରହିଲେ ପ୍ରାୟ ଲୋକ ଅଣନିଶ୍ୱାସୀ ହେଇଯିବେ। କୁମାର ପୂର୍ଣ୍ଣିମା ଉଖୁଡ଼ା ଖାଇ ରହିଛୁ। ସେଦିନର କଥା ମନେ ପଡ଼ୁଛି ମୋର ଆଜି ବି। ପ୍ରାୟ ମୋତେ ଭୋକ ହେଇଗଲା ରାତି 12ଟା 1ଟା ବେଳକୁ। ମୁଁ ସେ କଥା କହିବି କାହାକୁ, କ'ଣ କରିବି ଏମିତି ଭାବିକିରି ମୁଁ ସେ ପଛପଟ ଦେଇ ଟିକେ ପଛପଟ ଦ୍ୱାରକୁ ଗଲାବେଳକୁ ଗୋଟେ ଅମୃତଭଣ୍ଡା ଗଛ ଭାଙ୍ଗି ପଡ଼ିଥିଲା। ମୋର ସେଦିନ କଥା ମନେ ଅଛି, ଏତେ ଭୋକ ହେଉଥିଲା। ସେ ଅମୃତଭଣ୍ଡାକୁ ମୁଁ ଦାନ୍ତ ହାତରେ ଫଟେଇ ତାକୁ ସେଇ ଛାତ ପାଣିରେ ଧୋଇକିରି କଞ୍ଚା ଅମୃତଭଣ୍ଡାକୁ ଖାଇଛି ଆଉ ସେ ଛାତ ପାଣିକି ପିଇଛି। ସେ ଅନୁଭୂତି ସେମିତି ଅମୃତ ଭଳିଆ ଲାଗିଥିଲା ସେଦିନ। ଆଉ ମୋ ପେଟରେ କେଉଁଠି ରହିଲା ମୁଁ ବି ତାକୁ ଠିକ୍ ଢଙ୍ଗରେ ମନେ ରଖିଛି। ତାପରେ ଘଟଣା ହେଲା, ଆମେ ଯେତେବେଳେ ସକାଳ ହେଲା ଦେଖିଲା ବେଳକୁ ଅବସ୍ଥା ବହୁତ ଖରାପ ହେଇଯାଇଛି। ଅବସ୍ଥା ଖରାପ। ଗାଁର ଗୋଟିଏ ଲୋକ ଆମର ସେ ଯେଉଁ ଅଫିସରେ, ବାଘୁଣୀ ଅଫିସରେ ଚାକିରି କରିଥିଲା, ମଥୁରାନନ୍ଦ ବେହେରା, ସିଏ ଘରକୁ ଆସିଲା ବେଳେ ଯେତେବେଳେ ପ୍ରକୋପଟା ବଢ଼ିଛି, ଘରକୁ ଆସିବାକୁ ଚିନ୍ତା କରିଛି, ଆସିଛି ସେ ନଈ ବିଲ ଦେଇକିରି ଆସିଛି। ତାକୁ ପାଣି କୌଣସି ପ୍ରକାର ଭସେଇ ନେଇଯାଇଛି। ଆମେ ସକାଳୁ ତା ଡେଡ଼୍ ବଡ଼ିଟାକୁ ସେ ମରିଛି ବୋଲି ପାଇଲୁ। ବହୁ ଲୋକଙ୍କର କ୍ଷୟକ୍ଷତି ହେଇଥିଲା। ସେ କ୍ଷୟକ୍ଷତିର ହିସାବ କିଛି ମାନେ ତାକୁ ଭଗବାନ ସମୟ ହିଁ ପୂରଣ କରିଛି। ତାକୁ ଲୋକମାନଙ୍କର ସେ ଜିନିଷକୁ ଭୁଲି ହେବନି। ବାତ୍ୟା କଥା ମନେ ପଡ଼ିଲେ ଏତେ ଜୋରେ ମନ ଭିତରେ ଗୋଟେ ଭୟ ଆସେ, ଆଉ ଭଗବାନଙ୍କ ଉପରେ ଗୋଟେ ଭରସା ବି ଆସେ, ଯାହା ଭଗବାନ କୌଣସି ପ୍ରକାର ତାକୁ କୌଣସି ପ୍ରକାର ସୁଧାରି ଦିଅନ୍ତି। ସାର୍, 1999 ମସିହା ଅକ୍ଟୋବର 29 ତାରିଖରେ ଯେଉଁ ବାତ୍ୟା ଆସିଥିଲେ, ଆମେ ସେତେବେଳେ ଟିଭି ନଥାଏ, ବେଶୀ ରେଡ଼ିଓ ଲୋକ ଖବର ଶୁଣିଲେ ଯେ ମହାମାରୀ ବାତ୍ୟା ମାରିକି ଆସୁଛି। ତଥାପି ଲୋକ କିଛି ଲୋକ ଅନୁଭବ କଲେ ଯେ କ'ଣ ବାତ୍ୟା ବାତ୍ୟା ଏମିତି ସବୁ ମନ ଭିତରେ ଗୋଟେ ଆତଙ୍କିତ ହୋଇ ଅବସ୍ଥାରେ ଥିଲେ। ହଠାତ୍ 29 ତାରିଖ ଦିନ ଯେଉଁ ସନ୍ଧ୍ୟାବେଳକୁ ଯେଉଁ ପବନ ଆଉ ବଙ୍ଗୋପସାଗର ଯେଉଁ ଲୁଣି ପାଣି ମାରିକି ଆସିଲେ, ସେତେବେଳେ ଲୋକ ମାନେ ରେଡ଼କ୍ରସ୍ ଯିବା ପାଇଁ କି କେଉଁଠି କୋଠାଘର ଯିବ, ଯିଏ ଯାହାର ଘର ଛାଡ଼ିଲେ। କିନ୍ତୁ ଘର ଛାଡ଼ିଲା ପରେ ସେ ଯେଉଁ ଦୃଶ୍ୟ, ଯେତେ ଜୋର ପବନ ହେଲା, 300 400 କିଲୋମିଟର ଅନୁମାନ ପ୍ରାୟ ପବନ ହେଇଥିବ, କିନ୍ତୁ ଗଛ ଭାଙ୍ଗିକି ରାସ୍ତା ସବୁ ଆବଦ୍ଧ ହେଇଯାଇଥାଏ। ତେଣୁକରି ଲୋକ ସବୁ ଯିଏ ଯାହାର ହାତ ଧରାଧରି, କିଏ କାହାର ମା, କିଏ କାହାର ଛୁଆ, କିଏ ସ୍ୱାମୀ, କିଏ ସ୍ତ୍ରୀ, କିଏ ପୁଅ, ଏମିତି ହାତ ଧରାଧରି ଯିଏ କିଏ କାହାର ହାତ ଛାଡ଼ିଗଲେ, କିଏ ତଳ ଗଛ ତଳେ ପଡ଼ିଗଲେ, କିଏ ଘର ତଳେ ପଡ଼ିଗଲେ। ବହୁତ ଲୋକ ମଧ୍ୟ ନିଖୋଜ ହେଇଗଲେ। ଆମ ଆଖି ଆଗରେ ଲୋକ ଭାସି ଯାଉଥିଲେ। ଯଦି ବି ଆମର କାହାକୁ ଉଦ୍ଧାର କରିବାର ମନ ବଳଉଥିଲେ, କିନ୍ତୁ ସେ ଯେଉଁ ପାଣି ଶୋ, ଯେଉଁ ପବନ, ଆମେ କିଏ କାହାକୁ ଉଦ୍ଧାର କରିପାରିଲୁ ନାହିଁ। କିନ୍ତୁ ସେଦିନର ଯେଉଁ ଦୃଶ୍ୟ ମନେ ପଡ଼ିଗଲା ଠିକ୍ ଅକ୍ଟୋବର 29 ତାରିଖ ଦିନ, ମାନେ ମନ ଭିତରେ ଯେଉଁ ଆତଙ୍କ ଖେଳିଯାଏ, ତ ଏମିତି ଆଉ ନ ହୁଏ, ତ ଏହି କଥା ଆମେ ଭଗବାନଙ୍କ କାছে କାମନା କରୁଛୁ। ଏଇ ଯେଉଁ ଦିନ, ଏଇ ଯେଉଁ ସମୟ, ସେଦିନର ଯେଉଁ ଦୃଶ୍ୟ, ମାନେ ଖାଇବା ଲୋକଙ୍କର ଘରେ ନାହିଁ, ନଡ଼ିଆ ଅମୃତଭଣ୍ଡା ଏକୁ ସବୁ ସିଝେଇକି ପ୍ରାୟ ସପ୍ତାହ 10 ଦିନ ଲୋକ ଖାଇଲେ, ତାପରେ ଆସି ପାଖକୁ ରିଲିଫ ପହଞ୍ଚିଲେ। ସେ ଯେଉଁ ବାତ୍ୟା, ଆମ ଘରଟା ତ ନଈ ପାଖରେ ନ କହିବା ଭଲ, ଆଉ ପାଲ ଖଣ୍ଡେ ଥିଲା, ସେଇ ଜୀବନ ଟିକେ ରକ୍ଷା କରିଦେଲା। ତେଣୁ ଘର କାନ୍ଥ ମରେଇ ଫରେଇ ସବୁ ବାସନ କୁସନ ଯାହା ଥିଲା ବାହାରି ପଡ଼ିଲା। ଆମେ ପଛପଟରେ ଗୋଟେ ଇଏ ପାଲ ପକେଇକିରି ରହି, ସେ ଯେଉଁ ବାତ୍ୟା ଯେଉଁ ଲହଡ଼ି, ଘର ଚୌହଦି ବେକେ ପାଣି ହେଇଗଲା। ବାତ୍ୟା ଏଭଳି ବାତ୍ୟା ଯେ ସେଗୁଡ଼ା 2 ଦିନ କାଳ ଉପବାସ ରହିଲୁ, ଆଉ ସେ ଚୂଡ଼ା ମୁଠା ମୁଠା ଖାଇକିରି ଆମେ ବଞ୍ଚିଛୁ। ଘର ଚତୁର୍ଦିଗ ଗୋଟା ଘର ଟାଣି ନେଇ ପଳେଇଲା। ମରେଇ ଧାନ କିଛି ଥିଲା, ସେ ବି ବାହାରି ପଳେଇଲା। କଂସା ବାସନ, ଗୋଟେ ଲାଇଟ୍ ମୁଁ ରଖିଥିଲି, ସେ ଲାଇଟ୍ ବି ପଳେଇଗଲା। ଏମିତିଆ ପାଣି ଯେଉଁ ଢେଉ ଲହଡ଼ି, ପୁରା ଅତରା ପାଖରେ ଆମେ ଥିଲୁ। ଘରଟା କିଛି ବାଟ ଥିଲା, ଅତରା ଫତରା ପଡ଼ିକି ସବୁ ପାଇଗଲା। ଆରାମ 50 ହାତ ଖଣ୍ଡେ ଦୂର ଥିଲା, ନଈ ଖସି ପଳେଇଲା। ଆଉ କେତେବେଳେ ପବନ ଆଇଲା, ଆପଣ ସେତେବେଳେ କ'ଣ କରୁଥିଲେ? ପବନ ତ ଗୁରୁବାର ହେଇଥାଏ, କିନ୍ତୁ 11ଟା ବେଳକୁ ଟିକେ ଆରମ୍ଭ ହେଲା। ଆରମ୍ଭ ହେଲା ବେଳକୁ ରାତି ସନ୍ଧ୍ୟାରେ ପବନ ବେଗ ବେଶୀ ବଢ଼ିଲା। ବଢ଼ିବା ଭିତରେ ଆମେ ସେଠୁ କ'ଣ କରିବୁ? ଆମ ପାଖରେ ଆଉ ଘର ଫର କେହି ନାହିଁ, ଆଉ ଯିଏ ସବୁ ଥିଲେ ବାହାରି ପଳେଇଲେ। ଗାଈ ଗୋରୁ ଆମେ ସେଠି ଫିଟେଇ ଦେଇକିରି ପାଲ ଫାଲ ଟିକେ ପକେଇକିରି ରହିଲୁ ଗୋଟେ ସାହସ କରି। କିନ୍ତୁ ଅବସ୍ଥା ଏଇଆ ହେଇଗଲା, ଲାଇଟ୍, କଂସା ବାସନ, ଧାନର ମରେଇ ସବୁ ବାହାରି ପଳେଇଲା। ଆଉ ଏ ପରିସ୍ଥିତି ଏମିତି। ଆଉ ହଁ, ଆଜି ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ଆଜିକି 26 ବର୍ଷ ଆସି ହେଇଗଲାଣି। ଏ ଅନୁସୂତ ବାତ୍ୟା ହେଇଥିଲା ଗୁରୁବାର, ଆଉ ମହାବାତ୍ୟା, ସେ ଯେଉଁ ପ୍ରଳୟଙ୍କର ବାତ୍ୟା, ମାନେ ନ କହିବା ଭଲ, ଯେଉଁ ଦୁଃଖର ବିଷୟ। ଆଉ ଏମିତିଆ କଥା, ଆଉ ଘର ଫର ସବୁ ଭାରି ଭାଙ୍ଗି ପଳେଇଲା ଭାରି।